ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ ଏବଂ ଶ୍ରୀରାମ ନବମୀକୁ ନେଇ ଯେଉଁ ରାମ ଭକ୍ତମାନେ ଅଛନ୍ତି ଆପଣ ଏ ସିଧାସଳଖ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବେ ଯେଉଁ ରାମ ଭକ୍ତ ରାମ ନବମୀ ସେଲିବ୍ରେଟ୍ କରୁଛନ୍ତି ହସ ଖୁସିରେ ମଜା ଉଲ୍ଲାସରେ ସେ ଏନ୍ଜୟମେଣ୍ଟ କ୍ୟାନ୍ସଲ୍ କରିଛନ୍ତି। ଆଜି ହେଉଛି ପବିତ୍ର ରାମ ନବମୀ। ଆଜିର ଦିନରେ ପ୍ରଭୁ ରାମଚନ୍ଦ୍ର ଧରା ପୃଷ୍ଠକୁ ଅବତରଣ କରିଥିଲେ ଏବଂ ଯେଉଁ ପାପ ଅଛି ସେ ପାପକୁ ନଷ୍ଟ କରିବା ପାଇଁ ଆଜି ସେ ଜନ୍ମ ନେଇଥିଲେ। ଆପଣ ଦେଖିପାରୁଥିବେ ଇଏ ବାଲେଶ୍ୱର ଚିତ୍ର ସାରା ଭାରତ ବର୍ଷରେ ପ୍ରଭୁ ଶ୍ରୀରାମଙ୍କର ଯେଉଁ ଜନ୍ମକୁ ଭବ୍ୟ ଭାବେ ପାଳନ କରାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ସେହିଭଳି ଭାବେ ଭବ୍ୟ ଭାବରେ ଆୟୋଜନ କରାହେଇଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ସାରା ସହରର ଲୋକମାନେ ଯେଉଁ ରାମ ଭକ୍ତ ଅଛନ୍ତି ସେମାନେ ଏକ ପ୍ରକାର ପଦ ଶୋଭାଯାତ୍ରା କରୁଛନ୍ତି ଏବଂ ସେ ପଦ ଶୋଭାଯାତ୍ରାରେ ବିଭିନ୍ନ ପ୍ରକାର ପାରମ୍ପରିକ ବାଜା କଥା କହିବା, ଝାଞ୍ଜ କଥା କହିବା, ମୃଦଙ୍ଗ କଥା କହିବା, ସେ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ଏବଂ ଏଇ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଯେଉଁ କର୍ମୀ ଯେଉଁ ରାମ ଭକ୍ତମାନେ ମଧ୍ୟ ଆସି ପହଞ୍ଚନ୍ତି। ଆଜ୍ଞା, ଆଜି ହେଉଛି ପବିତ୍ର ରାମ ନବମୀ, କେମିତି ଆପଣ ଦେଖୁଛନ୍ତି? ଦେଖନ୍ତୁ, ଇଏ ହେଉଛି ରାମ ହେଉଛନ୍ତି ଭାରତର ଆତ୍ମା। ଆଜି ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମୋତ୍ସବ, ଇଏ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ସମଗ୍ର ଦେଶରେ ପାଳିତ ହେଉଛି। ଅନୁରୂପ ଭାବେ ବାଲେଶ୍ୱରରେ ମଧ୍ୟ ହଜାର ହଜାର ଭକ୍ତ ବିଭିନ୍ନ ଗାଁରୁ ଆସି ମେଢ଼ ନେଇ ଶୋଭାଯାତ୍ରା ବାହାରିଛନ୍ତି। ଅତ୍ୟନ୍ତ ଆନନ୍ଦର ଦିବସ। ଏହି ଦିବସରେ ମୁଁ ଅନୁରୋଧ କରିବି ସମସ୍ତେ ଆମେ ରାମମୟୀ ହୋଇଯିବା। ସମସ୍ତଙ୍କୁ ଏକଥର ମୁଁ ଅନୁରୋଧ କରୁଛି, ଜୟ ଶ୍ରୀରାମ। ନିଶ୍ଚିତ ଭାବେ ଯେଉଁଭଳି ଭାବେ ଶୁଣିପାରୁଥିବେ ଯେଉଁ ଜୟ ଶ୍ରୀରାମ ନାରା ରହୁଛି ଏବଂ ଏ ଜୟ ଶ୍ରୀରାମ ନାରାରେ ସାରା ସହର ପ୍ରକମ୍ପିତ ହେଉଛି। ଏବଂ ଆମ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି ବାଲେଶ୍ୱର ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଯଦି ଦେଖିବା ନନା, ଆଜି ହେଉଛି ପବିତ୍ର ରାମ ନବମୀ, କେମିତି ଏହାକୁ ଦେଖୁଛନ୍ତି ବାଲେଶ୍ୱରବାସୀ, କେମିତି ପାଳନ କରୁଛନ୍ତି? ସାରା ଭାରତବାସୀ ପାଳନ କରୁଛନ୍ତି, ଗାଁ ଗାଁରେ କୋଣ ନୁ କୋଣରେ ଏ ଉତ୍ସବ ପାଳନ ହେଉଛି। ଶ୍ରୀରାମଙ୍କ ନାମରେ ପ୍ରତ୍ୟେକ ଦେଶବାସୀଙ୍କ ଭିତରେ ଅପୂର୍ବ ଜାଗରଣ ସୃଷ୍ଟି ହେଇଛି। ଶ୍ରୀରାମଚନ୍ଦ୍ରଙ୍କ ଆଜି ବି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ରଙ୍କ ରାଜ୍ୟ, ରାମ ରାଜ୍ୟର ସ୍ୱପ୍ନ ପ୍ରତ୍ୟେକ ଭାରତବାସୀଙ୍କର ଅତ୍ୟନ୍ତ ପ୍ରିୟ। ସୁତରାଂ ଏକ ଆଦର୍ଶ ରାଜ୍ୟର କଳ୍ପନା ହେଉଛି ରାମ ରାଜ୍ୟ। ରାମ ରାଜ୍ୟରେ ସମସ୍ତେ ସୁଖୀ ଥିଲେ, ପୁଣି ରାମ ରାଜ୍ୟ ଆସିବାକୁ ଯାଉଛି। ଅଯୋଧ୍ୟାରେ ଶ୍ରୀରାମ ଜନ୍ମସ୍ଥାନରେ ଯେଉଁ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଲା ସେ ରାମ ରାଜ୍ୟ ଆଗମନର ଶୁଭ ସୂଚନା। ଆମର ରାଷ୍ଟ୍ରପୁରୁଷ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ନାମରେ ପୁରା ଦେଶବାସୀଙ୍କ ଭିତରେ ନୂଆ ଆଲୋଡ଼ନ ସୃଷ୍ଟି ହେଇଛି, ସମସ୍ତେ ଆଗ୍ରହ ଉତ୍ସାହର ପାଳନ କରୁଛନ୍ତି। ଗୋଟେ କଥା ଦେଖିବା ନନା, ଦୀର୍ଘ 500 ବର୍ଷ ପରେ ଆଜି ଅଯୋଧ୍ୟାରେ ପ୍ରଥମ ଥର ଶ୍ରୀରାମ ନବମୀ ପାଳନ କରାଯାଉଛି। ନା, ଅଯୋଧ୍ୟାରେ ଶ୍ରୀରାମ ନବମୀ ବରାବର ପାଳନ ହେଉଥିଲା, କିନ୍ତୁ ଶ୍ରୀରାମ ଜନ୍ମସ୍ଥାନ ମନ୍ଦିରରେ ଆଜି ପାଳନ ହେଉଛି। ନିଶ୍ଚିତ ଭାବେ ଇଏ ଶୁଣିପାରୁଥିଲେ ଯେଉଁ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ଯେଉଁ ମନ୍ତବ୍ୟ କେଉଁଭଳି ଭାବେ କହୁଥିଲେ। ଆମ ସହିତ ଅଛନ୍ତି ଅପା ମଧ୍ୟ ଅଛନ୍ତି। ଆଜ୍ଞା, ଯଦି ଅପା ଦେଖିବା, ଆଜି ହେଉଛି ରାମ ନବମୀ କୁହାଯାଏ, ଯେଉଁମାନେ ନବରାତ୍ରି ପାଳନ କରିଥାନ୍ତି ସେମାନେ ଏଇ ମନସ୍କାମନା ପୂରଣ ହୁଏ। ପ୍ରକୃତରେ ସତ କଥା, ମର୍ଯ୍ୟାଦା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମଦିନ ଯିଏ ନବରାତ୍ରି କରିଥାଏ, ଯେଉଁ ନରାତ୍ରି ଯେଉଁ ନବରାତ୍ରି କରିବା ଦ୍ୱାରା ସମସ୍ତଙ୍କର ଯେଉଁ ମନସ୍କାମନା ପୂର୍ଣ୍ଣ ସତରେ ହୁଏ। ଆଉ ଆଜି ବାଲେଶ୍ୱର ଜିଲ୍ଲାରେ ଯେଉଁ ପ୍ରକାର ମାହୋଲ ସୃଷ୍ଟି ହେଇଛି ଆପଣମାନେ ସମସ୍ତେ ଦେଖୁଥିବେ। ଇଏ ମର୍ଯ୍ୟାଦା ପୁରୁଷୋତ୍ତମ ହେଉଛ ଜଣେ ଏମିତି ଜଣେ ପୁରୁଷ ଯିଏକି ସାରା ଭାରତବର୍ଷର ପୁରାଣ ଶାସ୍ତ୍ରରୁ ଆପଣ ଜାଣିଥିବେ ସେ ସତ୍ୟ ନିଷ୍ଠା ଭାଇଚାରାର କଥା, କେମିତି ଲୋକଙ୍କ ସାଙ୍ଗରେ ମିଶି ଯୁଦ୍ଧରେ ସହଯୋଗ କରୁଥିଲେ, ସବରୀର ଅଇଁଠା ଖାଉଥିଲେ, ଜାତି ଭେଦ ପ୍ରଥା ସମସ୍ତଙ୍କ ବିଲୀନ ହୋଇଯାଇଥିଲେ। ଆଜି ମଧ୍ୟ ବାଲେଶ୍ୱର ମାଟିର ସମସ୍ତ ରାମଚନ୍ଦ୍ର ଭକ୍ତ ଏବଂ ହନୁମାନଙ୍କର ଭକ୍ତ ସମସ୍ତେ ସମାଗମ ହୋଇଛନ୍ତି। ଏ ମାହୋଲ ଗୋଟେ ଉନ୍ମାଦନା ସୃଷ୍ଟି କରିଛି। ପ୍ରକୃତରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଲାଲଙ୍କର ପ୍ରତିଷ୍ଠା ଅଯୋଧ୍ୟାରେ ହୋଇଛି। ଆଜି ମଧ୍ୟ ବାଲେଶ୍ୱର ସେଠି ଯେଉଁ ପ୍ରକାର ତାଙ୍କର ପ୍ରତିଷ୍ଠା ମାଧ୍ୟମରେ ଆଜି ବାଲେଶ୍ୱରରେ ମଧ୍ୟ ସେ ମାହୋଲ ସୃଷ୍ଟି ହୋଇଛି। ନିଶ୍ଚିତ ଭାବେ ଇଏ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଆପଣ। ଦେଖିପାରୁଥିବେ କେଉଁଭଳି ଭାବେ ଇଏ ଯେଉଁ ରହିଛି ଆପଣଙ୍କର ବାଲେଶ୍ୱର ଯେଉଁ ସହର ଭିତରେ, ଯେଉଁ ଷ୍ଟେସନ୍ ଛକରୁ ଜିଲ୍ଲା ସ୍କୁଲ ଛକ, ଇଏ ଜିଲ୍ଲା ସ୍କୁଲ ଛକ ପର୍ଯ୍ୟନ୍ତ ଇଏ ଶୋଭାଯାତ୍ରା ଲାଗି ରହିଛି। କାହିଁକିନା ଇଏ ଯେତିକି ରାମଭକ୍ତ ଅଛନ୍ତି, ଇଏ ସମସ୍ତ ରାମଭକ୍ତମୟ। ଯେଉଁ ଆପଣ ଦେଖୁଥିବେ ପଦଯାତ୍ରା ମାଧ୍ୟମରେ ବିଭିନ୍ନ ବାଜା କଥା କୁହାଯାଉ, କି ଯେଉଁ ଝାଞ୍ଜ କଥା କୁହାଯାଉ, ମୃଦଙ୍ଗ କଥା କୁହାଯାଉ, କାହିଁକିନା ଇଏ କ୍ୟାମେରା ପର୍ସନ୍କୁ ସିଧାସଳଖ ଚିତ୍ର ଦେଖେଇବି, ଇଏ ଗୋଟାଏ ପରେ ଗୋଟାଏ ଯେଉଁ ରହିଛି ଛକମାନଙ୍କର ଯେଉଁ ମେଢ଼ ରହିଛି ସେ ମେଢ଼ ଆସୁଛି। ଦେଖୁଥିବେ ଆପଣ ସିଧାସଳଖ କେଉଁଭଳି ଭାବେ
जो हनुमान बेसर मध्य आसिकी गदा बुलाउचंती एवं गदार जो देखछन आज्ञा आज कौन पई ये बेस रही आज प्रभु श्री रामचंद्र जन्मदिन मोर हेउची राम भक्त आज नुह हनुमान हेइची बोली नुह मु दीर्घ मोर सतैश अठाईस वर्ष होगा मु राम भक्त राम को सब सपोर्ट करी आसे जेहेतु ए वर्ष आम राम मंदिर प्राण प्रतिष्ठा हेला परे ए वर्ष तेणु ए वर्षर राम आम रामनवमी हेउची अतुलनीय अन्य सब वर्ष अपेक्षा आउ आमे माने बहुत खुशी रे सहित ए रैली को एंजॉय करचु कारण सुरक्षार सहित आम जो बीजेडी सरकार आम जो पुलिस प्रशासन बहुत माने सुरक्षार सहित आम नहीं प्रार्थना करी कि प्रत वर्ष एमतीका सुरक्षा दौंती जो भाया कि आम हिंदू भाई मैंने सुरक्षार सहित सुरक्षित आप देखिपे क्यों भाव जो रही आम प्रतिज्ञा नबू आपण को तो आम दिन मान देखुचे कौ भाव देखुं बालेश्वर रामनवमी जो पदयात्रा राली को देखो तो आज आज किसी कहवापाई मो पाखे ना कहीं आग पछ होते पड़छू आमको पखापाखि 40,000 लोकर जो समागम पुणी जेहेतु मानते गोटे सेकेंड हाफ्रे कहला करते तो गाँ मैंने जेहेतु बाहरी ना तो बहुत बाहर आम कमी आणिक लाइन अप करूँ से बहुत व्यस्त पूरा एकदम तथा के मेढ़ रही बर्तमान जो राली आहरी कम से कम 12 गाँ आसवे एबे कम से कम 15 गाँ आस जो भाव आप शुणी पारे क्यों भाव जो मेढ़ रही से मेढ़ को देखापी विभिन्न दर्शकों भिड़ रही जो राम भक्तों भिड़ रही कहीं ये गोटाए पर गोटाए जो बालेश्वर सहर विभिन्न छक अनुकोण जो रही जो राम भक्त मान रही आसक उत्साह अनेक उत्कंठा भरी रही आज्ञा जो देखा गोटे पटे प्रभु श्री रामकर आज रामनवमी जन्मतिथि आपटे बालेश्वर सहर से पाखापाखी 20-25 मेढ़ आसी गोटेपटे गोटे लाइन कर चली प्रभु श्री राम नाम आज सारा सहर कंपुच शुणु आज सारा बालेश्वर राममय हो जा प्रत वर्ष भरी ए वर्ष 25-30 मेढ़ ता सहित प्राय 10,000 आमर राम भक्त पदयात्रा बाहरी वर्तमान सहर परिक्रमा चलो समस्त मुहर केवल रामंकर नाम एवं 500 वर्ष संघर्ष पर जो अयोध्या राम मंदिर होई समस्त भितर एक शिहरण खेली खुशी लहरी खेली तेणु ए वर्ष रामनवमी अत्यंत निरा भाव में पालन होती बालेश्वर में भावे आपड़ शुणी पारे कौ भाई भावे जो राम भक्त मैंने अच्छा कि राम सेना कथा कहवा से मनरे गोटे उत्साह भरी रही भितर गोटे जो निरा पर्व देखा मिली कहीं जो परंपरा रही जो आद्य परंपरा जो बाजा जो रही से बाजा को नहीं से मैंने विभिन्न प्रकार जब आप देखुए कौ भाई भाव जो रही आप देखुए जो सुंदर सुंदर ट्रैक्टर हो कि ट्रक हो से ट्रक उपरे जो रामंकर जो प्रतिमूर्ति सेगुड़िक परेषण कर गोटे प्रकार जो देखिथे जो ये जो रही केमी राम को जो सुसज्जित कराई गोटाए पटे जो राम को ये आप जो सुंदर दृश्य देखुए जो डुजर मध्यम राम प्रतिमूर्ति को ऊपर को रखा जाऊँगी ये कौटी ना कौटी एक प्रकार निर परंपरा रही अंपटे जो देखा जो यही जो रही पदयात्रा को क्यों भाव शांति श्रृंखलार सहित शेष बालेश्वर पुलिस कथा कह कि जिला प्रशासन कथा कह समस्त प्रकार व्यवस्था कराखापाखी 20 प्लाटून पुलिस फोर्स सहित गोटे कंपानी BSF गोटे कंपानी CISF समस्त टीम नियोजित अच्छा कहीं ये समस्त जो रही पदयात्रा ताकूमी सुरक्षा भाव जो शेष कर सहित शांति श्रृंखला समस्त भितर बजाई हम भाईचारा पर्व को केमी आग को निजी से नहीं समस्त प्रकार पदकेप बालेश्वर पुलिस कथा कह जिला प्रशासन कथा कह से नहीं समस्त प्रकार महजूद रखाई अंपटे जो देखा आज जो दिन जो आम कह हीट वेव कथा कह ये हीट वेव जो नहीं कि जो चली कहीं आम दिन तापम्रा देखी बर्तमान जो समय कथा कह ये पगरे टी पर रही ये पग पर आप देखुए पखापाखी बहुत संख्यक जो श्री राम सेना कहवा से राम सेना ये पदयात्रा सामिल होती जदि देखा भजन हो किंबा कीर्तन हो किंबा गीत हो सबुटी केवल राममय हो जय श्री राम जय श्री जो नारा रही से नारा रे सहर कंपुची बालेश्वर कैमरा पर्सन ज्ञान रंजन अभिजीत दासों रिपोर्ट अर्गस न्यूज़।
जदि आपन को आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।